ପକେଟ ବନା କରଲେ ସେ ପଡିବ ହେଲା। ବାକି ତ ଯେନ୍ ଲାଗିଛି ତାର ମାଉଥ କହିସନ୍ ପକେଟ ହେମିଂ ଯେନ୍ ମୁଡଲା ହେଇଛି ତାକୁ କହିଲି କାମ ଏଟା ମୁଡମା ଆମେ ଏଟା ପକେଟ ଜାଣିକିରି ତା ଦେଖ ମୋର ଗୋଟେ ଇଞ୍ଚ ନେଇ ନା 3.75 ମୁଡା ହେଇଛି ଛୋଟ ପକେଟ ଅଧା ଇଞ୍ଚ ହେଲା। ତ କହିଲେ ଏନ୍ତା 1/4 ଏତିକି ମୁଡି ଦେଇକିରି ନଖ ମାରିଦମା ହେଲା ଅନୁମାନ ଏତିକି ମୁଡବ ହେଲା। ତାର ପରେ ଏଟା ହାଫ ଇଞ୍ଚ ମାନେ ଏତିକି ହବ ସିଧାରେ ମୁଡିକି ତା ନଖ ମାରିଦବ ତମେ ଯେନ୍ ଏକ୍ସ ବନେଇଥିଲ ଏକ୍ସ ଏନ୍ତା କରିକିରି ଦେଖ ମୁଡି ଛ ଇଆଡୁ କିନ୍ତୁ ସିଲେଇ ନୁହେଁ ଇଆଡୁ ସିଲେଇ ହେବା ହେଲା। ଏନ୍ତା ସିଲାମା ଏଇଟା ଯେନ୍ତା ଆମ କିନାରା ଷ୍ଟିଚ କରବା ଏକ୍ସ ଷ୍ଟିଚ ଯେନ୍ କରଲ ଦେଖ କହୁଛ ଇଆଡେ ଉଲ୍ଟେଇକିରି ଦେଖା ପୁରା ଏକ୍ସ ଷ୍ଟିଚ ହେଇଯାଇଥିବ। ଏକ୍ସ ଷ୍ଟିଚ ହେଲା। ତ ଏଇଟାକେ ଆମେ କାଟିଦମା ଇତାର ପରେ ଏବେ ଇତାର ପରେ ଇତାକେ ଆମେ ଯେନ୍ ପ୍ୟାଟର୍ନ ବନା ହେଇଛେ ଏ ଦେଇ ପ୍ୟାଟର୍ନ ନେବ ହେଲା। ଆଇରନ୍ କରିବାର କଥା କିନ୍ତୁ ଆଇରନ୍ କରିବି ନେଲାନି ଏখানে ଏନ୍ତା ରଖିଦବ ମଝିରେ ଇଲେଟେ କପଡାର ମଝିରେ ଇଆଡେ ମୁହଁ ଥିବା ଏଇଟା ମୁହଁଟା ପକେଟ ଟା ଇଆଡେ ରଖବା ନା ପକେଟ ଟା ଏନ୍ତା ରହିବ ଏଇତାର ପକେଟ ଟା ଏନ୍ତା ରହିଛି ଇଆଡୁ ରହିବା ଏଥିଲାଗି ସିଲେଇ କରାହେଇଛି। ତ କହିଲେ ଏଟାକେ ଏନ୍ତା ମୁଡ ମାରିଦେବେ ଇ ସାଇଡ ରୁ ସମାନରେ ରଖିଦମା ଏ ସାଇଡ ରୁ ମୋଡିଦେମା ନଖ ମାରିଦମା ନଖ ମାରିଦେଲେ ରହିଯିବ ଏଇ କପଡା ହେଲା। ତାରପରେ ଇ ସାଇଡ କେନ୍ତା ପୁରା କୋଣ ପରଫେକ୍ଟ କୋଣ କୋଣ ଭୁଲ ଭାଲ ନି କରବ ପରଫେକ୍ଟ କୋଣ ନଖ ମାରିବେ ତାପରେ ବୁଲେଇ ଦେଇକରି ଲାଷ୍ଟରେ ଇ ସାଇଡ ହେଲା ନଖ ବି ଭଲ କରି ମାରୁଛି ଆଇରନ୍ ଯଦି ମାରିଲେ ଆଇରନ୍ ଥିଲେ ମାରତା କିନ୍ତୁ ଆଇରନ୍ କରିନି ନ ବାହାରି ହୋଇଗଲା ଛଚରେ ଇଟା ଏନ୍ତା କରସନ୍ ନା ହେଲା ତାପରେ ଆଉ ତମେ ତା କାଁ କରିବ ନ ସବୁଆଡେ ଘର ହେଲା ଏଟାକେ ଏବେ ଆମେ ଲଗାମା ତ ଏଇ ଯେନ୍ ଅଧିକା କପଡା ଗୁରା ଅଛି ଏଇ କପଡା ଗୁରା କାଟିଦମା ଏଇ କପଡା ଗୁରା କାଟିଦମା ନହେଲେ ପକେଟ ଭିତରେ ରବା ଏଇ କପଡାଟା ପକେଟ ଭିତରେ ରହିବ ପକେଟ ଫୁଲ ଲାଗବା ଖୁବ ପଇସା ଆମେ କାଟିଦମା ଦେଖିଲ ତ ପକେଟ କେନ୍ତା ବନଲା ଯେ କହିଲେ ସେ ତମେ ଯେ ଷ୍ଟିଚ କରଲ ମୁଡିଦବ କେମିତି କପଡା କାଟିଦବ ଅଧିକା କପଡା ରଖିଲେ କାଁ ହେବା ବେଶୀ ଭିତରେ ରହିଯିବା ପଇସା ରଖେଇଦିବନ ତ ଅଧିକା କପଡ଼ା ଆମେ କାଟିକିରି ବାହାର ପକେଇଦବା ମୁଡି ସାରିଲା ପରେ ଏଇଟା ଆଗରୁ ନାହିଁ ନହେଲେ ମୁଡି ଦିଏ ହେଲା ତାପରେ ଯେନ୍ତା ଅଛି ସେନ୍ତା ସାଇଜରେ ରଖି ଦେଇକିରି ଆଉ ଥରେ ନଖ ମାରିଦେମା ତାରପରେ ଆମେ ଏଇଟାକୁ ଆଉ ଗୋଟେ ବଡ କପଡା ଦିଆଯାଇଥିବା କପଡାଟା ଆମେ ତାକେ ସମାନରେ ସିଧାରେ ରଖୁ ସିଧାରେ ଏନ୍ତା ତେଢା ନାଇଁ କି ଏନ୍ତା ନାଇଁ ପୁରା ସିଧା ହେଲା ସିଧା ହେଲା ନା ନାଇଁ କହିଲେ ରଖିଦମା ସିଧାରେ ତାର ପରେ ଦେଖ ସିଲେଇ ଆରମ୍ଭ କରିବ ସିଲେଇ ଆରମ୍ଭ ପକେଟ ଇ ସାଇଡ ସିଧା ରଖମା ତାରପରେ ପ୍ରେସର ଫୁଟ ମାପରେ କହିଲେ ସିଲେଇଟା ଗୋଟେ ବକ୍ସ ବନସି ସମାନରେ କହିଲେ ଏଇ ଯେନ୍ ସିଧା ସିଲେଇ ଯେ ସିଧା ଦେଖ ବୁଡାଲି କେନ ଆରମ୍ଭ କେତେ ଛାଡିଲି ଦେଖ ପ୍ରେସର ଫୁଟ ଯେନ୍ ସିଲେଇ ଏତିକି ଛାଡିଲି ଦେଖ ବ୍ୟାକଟାକ୍ କରିଦେବି ହେଲା ହାତରେ ମାରିଲେ ଟିକେ ଜଷ୍ଟ ମୁଁ ବୁଲେଇ ଦେଇକିରି କହିଲି ଟିକେ ଜନାନି ପଡବାର କଥା କାରଣ ଏଇଟା ସାର୍ଟ ର ଗୋଟେ ମେନ୍ ପାର୍ଟ ହେଲା ହେଇଗଲା ବୁଲେଇ ଦେଲି ଏବେ ଯିବା ଛୁଟେ ଜାଗା ମେସିନ ଚଲେଇ ଦେଲେ ମୁଇଁ କାଁ କରିବି କଣ୍ଟ୍ରୋଲ କରି ନି ପାରେ କହିବୁ ପୁରା ସାଇଜ କରିକି ବୁଲଉଛନ୍ତି ତାପରେ ହେଇଗଲା ଏଇଟା ଇଆଡେ ପୁଣ ଯେନ୍ 5 ନମ୍ବର ସିଲେଇ କରୁଥିଲ ତାପରେ କିନାରା କିନାରା କୋଣ ଆସିଗଲା କୋଣ ନେ ମୁଇଁ ପରଫେକ୍ଟ ବନ୍ଦ କରିନି ପାରେ କାଁ କରିବି ଦୁଇଟା ଷ୍ଟିଚ୍ ଆଗରୁ ରଖିଦେଲି ହାତକୁ ବୁଲେଇ ଦେଇ କୋଣ ଜାଗାରେ ନିଡିଲ ବୁଲିଲା ତାପରେ ଆମେ ପ୍ରେସର ଦେଇକିରି ବୁଲାମା ଏଇଟା ମନେ ଅଛି ତ କୋଣ କେନ୍ତା ସିଲେଇ କରସନ୍ ତାରପରେ ଫେର ଇଆଡେ ସିଧାରେ କପଡା କୋଣ ଆଇଲା ବୁଲେଇ ଦେଲି ନିଡିଲ ପରଫେକ୍ଟ କୋଣ ଜାଗାରେ
ଏଇଠି ଏଇଟା ଦେଖ କୁଣ ଆସିଲା ତାର ଆଗରେ ମୁଁ ରଖେଇଦେଲି ମୁଁ ଏଇନା ଷ୍ଟପ୍ କରିନି କାନେ ହାତେ ବୁଲେଇ ଦେଇକି ପରଫେକ୍ଟ କୋଣରେ ନେଇକି ବୁଲେଇଦେଲି ପ୍ରେସର କୁକର ଟେକିକିରି ହେଲା ତା ଭିତରେ ଷ୍ଟିମ୍ ଯିବା ଷ୍ଟିମ୍ ଦେଇକି ହଁ ବୁଲେଇଦେବୁ ତାପରେ ତ ବୁଲେଇଦେଲି ଟିକେ ସିଧା ଉପର ଟାଣି ପକାବ ହେଲା ଏଇଟା ଯେତିକି ଗ୍ୟାପ୍ ଅଛି ଇ ସିଲେଇ ଇ ସିଲେଇ ଇନେ ବି ସେତିକି ହବାର କଥା ହେଲେ ସୁନ୍ଦର ଲାଗିବ ଆଉ ଗୋଟେ ଛୋଟ ଗୋଟେ ବଡ ମାନେ ଦୁଇଟା ଷ୍ଟିଚ୍ ନେଇছে ଦେଖ ଏଇନା ଦୁଇଟା ଷ୍ଟିଚ୍ ନେଇছে ଗୋଟେ ଦୁଇଟା ଏକ ଦୁଇ ସେମ୍ ଗ୍ୟାପ୍ ହେଇଗଲା ତାପରେ ଇଆଡେ